ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ଶନିବାର ସକାଳର ସମାଚାର ଶେଷ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି ସ୍କିଲ୍ ଓଡ଼ିଶା କାର୍ଯ୍ୟକ୍ରମ ଓଡ଼ିଶାର ଦକ୍ଷତା ବିକାଶ ପରିଦୃଶ୍ୟକୁ ବିଶ୍ୱସ୍ତରୀୟ କରିପାରିଛି ଭୁବନେଶ୍ୱରରେ ଚାଲିଥିବା ମେକ୍ ଇନ୍ ଇ ଓଡ଼ିଶା କନ୍କ୍ଲେଭରେ ଆଜି ତୃତୀୟ ଦିନ ଆଜି ଏଯାବତ ଶହେ କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରତିଶ୍ରୁତି ପାଇଛନ୍ତି ରାଜ୍ୟ ସରକାର କଟକ ଚଉଦାରେ ରାଜ୍ୟ ସରକାର କରିବେ ଟେକ୍ସଟାଇଲ୍ ପାର୍କ ପୁଣି ଥରେ ହେବ ମାଳିପର୍ବତ ଜନଶୁଣାଣି ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶକକୁ ସ୍ୱାଗତ ବିଜେପି ଛାଡ଼ି ପୁଣି କଂଗ୍ରେସକୁ ଫେରିବେ ସିନ୍ଧିଆ ରାଜନୈତିକ ମହଲରେ ଆରମ୍ଭ ହେଲା ହଲଚଲ କେନ୍ଦ୍ର ସରକାର ସମସ୍ତ ବର୍ଗର ହିତକୁ ଦୃଷ୍ଟିରେ ରଖି ଅନେକ ଯୋଜନା ଚଳାଉଛନ୍ତି ନବଜାତ ଶିଶୁମାନଙ୍କଠାରୁ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ଅନେକ ଯୋଜନା ଆରମ୍ଭ ହୋଇଛି মুদ্রাস্ফীতি মিলিত আশ্বস্তি কেন্দ্রীয় ব্যাঙ্ক মানুষ এই পরামর্শ দে পূর্বতন আর্বিআই গভর্ণর রঘুরাম রাজন ছগড় মুখ্যমন্ত্রী উপসচিব গিরফ কলা ইডি এগার বর্ষীয় পিলার কারনা দেখি অমিতাভ ছাড়লে ষেজ কহিল সাত কোটি বিদা কর চাইনা দ্বারা হ্যাক হল এমস সর্ভর ডার্ক ওয়েব্রে বিক্রি ডাটা কংগ্রেসর দুইটি কার্য ইভিএমে দোষ খোঁজ বা মোদী গাড়ি দেবা ମହାରାଷ୍ଟ୍ର ପୁନେରେ ଜିକା ଭାଇରସ୍ ସଂକ୍ରମିତ ଜଣେ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି ସମସ୍ତ ଜିଲ୍ଲାରେ ପ୍ରତିଷ୍ଠା ହେବ ଦରଦାମ ପରିଚାଳନା କେନ୍ଦ୍ର ମାର୍ଚ୍ଚ ଦୁଇ ହଜାର ତେଇଶ ସୁଦ୍ଧା ସାତଶହ ପଚାଶ କେନ୍ଦ୍ର ପ୍ରତିଷ୍ଠା କରିବାକୁ କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ବୀମା ଧାରକମାନେ ଏବେ ହ୍ୱାଟ୍ସଆପ୍ରେ ପାଇବେ ସମସ୍ତ ସୂଚନା ନୂତନ ସେବା ଆରମ୍ଭ କଲା ଏଲ୍ଆଇସି କୋଭିଡ଼ର ସାଇଡ଼ ଇଫେକ୍ଟ ଭୋଗୁଛି ମଣିଷ ଛୋଟ ପିଲାଙ୍କ ବ୍ରେଣ୍ଡ ସମୟ ପୂର୍ବରୁ ବୁଢ଼ା ହୋଇଯାଉଛି ରିସର୍ଚ୍ଚ ଚାଇନା ସଂଲଗ୍ନ ଏଲିସିଠାରେ ଶହେ କିଲୋମିଟର ଦୂର ଉତ୍ତରାଖଣ୍ଡରେ ଭାରତ ଓ ଆମେରିକା ପକ୍ଷରୁ ମିଳିତ ସମରାବେଶ ଚାଲିଛି ତୱେନ୍ ଡଏନ୍ ବ୍ରୋଭୁ ଶୁକ୍ରବାର ଇଣ୍ଡିଆନ୍ ପ୍ରିମିୟର୍ ଲିଗ୍ର ଅବସର ଘୋଷଣା କରିଛନ୍ତି